ଅନଲାଇନ୍ ପରୀକ୍ଷା ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ରାଉରକେଲା ସହରର ସମସ୍ତ ଯୁକ୍ତ 3 କଲେଜର ଛାତ୍ରଛାତ୍ରୀ ଆଜି ଏଡିଏମ୍ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ରହିଛି ଯେ ଏହି ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସାରା ଦେଶ ଆଜି ଲଢ଼େଇ କରୁଛି। ସରକାରଙ୍କ ସଚେତନତାକୁ ଦୃଷ୍ଟିରେ ରଖି ବିଭିନ୍ନ ପରୀକ୍ଷା ସବୁ ଅନଲାଇନ୍ରେ ହେଉଥିବା ବେଳେ ପରୀକ୍ଷା ଅଫ୍ଲାଇନ୍ରେ ହେବା ପାଇଁ ଯୋଜନା ରହିଛି। ତେଣୁ ସେମାନେ ତାଙ୍କର ପରୀକ୍ଷାକୁ ମଧ୍ୟ ଅନଲାଇନ୍ରେ ଦେବାକୁ ଦାବି କରିଛନ୍ତି। ସେମାନେ ଜୀବନ ମୂଲ୍ୟବାନ ନୁହେଁ କି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ।